ଦେବେ ତଥ୍ୟ ଦେଇଛନ୍ତି ତଥ୍ୟ ପ୍ରମାଣର ସହିତ ଦେବି ମୁଁ ତଥ୍ୟ ପ୍ରମାଣର ସହିତ ମୁଁ ଦେବି ଆଜି ନହେଲେ କାଲି ଦେବି ନା ମୁଁ ଏ କଥାରେ ଏକମତ ମ୍ୟାଡାମ ଦବାରେ କେବେ ହେଳା କରିବେନି ସେ ପରମାଣ ହଉ କି ନିଜ ମାଣ ହଉ ଟୋଟାଲି ମାଣ ହାତରେ ଧରେଇବାର ସେ ଟାଇମିଂ ଭଲ ରଖନ୍ତି ଆଉ ବଢିଆ ଦିଅନ୍ତି ଏତିକି ମନେ ରଖିଥାଉ ତେଣୁ ଦବାରେ ତାଙ୍କ ତରଫରୁ କୌଣସି ପ୍ରକାର ହେଳା ହବାର ଚାନ୍ସ ଉଠୁନି ମତେ ଏନଫ୍ ସମୟ ଦରକାର ମୋର ତଥ୍ୟ ପ୍ରମାଣ ସବୁକିଛି ଡିଟେଲ୍ସ ସବୁକିଛି ଜିନିଷର ସମୟ ଦରକାର ଅଛି ନା ନାହିଁ ତମେ ଯୋଉଠି ପାର ସେଇଠି ମାଗିବ ଜାଗା ଅଜାଗା ମାନିବନି ଟାଇମ୍ ଦବନି ଟାଇମ୍ ଦବନି ଜିନିଷର ମଜା କେମିତି ପାଇବ ମ୍ୟାଡାମ ଦଉଛନ୍ତି ଅପେକ୍ଷା କର ସମୟ ଟିକେ ଦିଅ କିଛି ନାହିଁ ମାଡ଼ି ବସୁଛ ମ୍ୟାଡାମ ଯେତେବେଳେ ବୁଝଉଛନ୍ତି ସେତେବେଳେ ପାଟିତୁଣ୍ଡ ଟିକେ ନ କଲେ ଭଲ ହୁଅନ୍ତା ତମେ ଏଇଟା କେବଳା ରକମ ହଉଛ ଶିଷ୍ଟା ଆଚାର ଶିଖିନ ଧୀରିକିଣି ଶୁଣୁନ ମ୍ୟାଡାମ କ'ଣ ବୁଝଉଛନ୍ତି ପର୍ସନାଲି ରାଗ ରଖିଛ କି ତମେ ମ୍ୟାଡାମ ବାରମ୍ବାର କହୁଛନ୍ତି ଆରାମସେ ତମେ କାହିଁ ଏମିତି ଉଚୁକା ହେଇକି ଚୋରି ହଉଛ କୁହନି ଆରାମସେ ର ମାନେ ବୁଝିପାରୁନ କି ତମେ ମାନେ ଧୀରେ ଧୀରେ ମୁଁ କହିବି ଯେତେବେଳେ ମୁଁ କହିବି ନା ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ମ୍ୟାଡାମ କଣ କହିଲେ ଜାଣିପାରିଲ ନା ସିଏ ଯେତେବେଳେ କହିବେ ରାଜ୍ୟ ପରିବର୍ତ୍ତନ ହେଇଯିବ ରାଜ୍ୟ ଉଲ୍ଟି ପଡିବ ଓଡ଼ିଶା ଶାଢ଼ୀ ହେଇଯିବ ତେଣୁ ତାଙ୍କୁ ଟିକେ ଟାଇମ ଦିଅ ଆରାମସେ ସେ କହୁଛନ୍ତି ତମେ ସାର୍ ଚୋରି ହଉଛ ସମୟ ଦରକାର ମତେ ମାନେ କିଛି ବୁଝୁନାହାନ୍ତି ଇଏ ମିଡିଆ ଚଳି ଯାଉଛି ସିଏ କହୁଛନ୍ତି ଆରାମସେ ସଫିସିଏଣ୍ଟ ସମୟ ଦରକାର ମତେ ବର୍ତ୍ତମାନ ଇଡି ଆଇଛି ଇଡିକୁ ସନ୍ତୁଷ୍ଟ କରିସାରିଲା ପରେ ବର୍ତ୍ତମାନ ଇଡି ଅନୁସାରେ ମୁଁ ଯାହା କହିବା କଥା କହିବି ସେଥିପାଇଁ ମାନେ ଟିକେ ଟାଇମ୍ ଦରକାର ତମେ ଏମିତି ଅ କହିନେ ପୁଅ କେମିତି ହବ ଫୋର୍ଥ ନାଇଟ୍ ପରେ ତମେ ଯଦି କହିବ ପୁଅ ନା ତୁ ପୁଅ ଦେ କାଲି ଫୋର୍ଥ ନାଇଟ୍ ଯାଇଛି ମତେ ଆଜି ପୁଅ ଦେ ଯୋଉ ବାଟ ହଉ ତ ଦେ ଆଉ କୋଉଠୁ ଆଣିକି ସେ ଦବ ରୁକଜରା ସବର କର ମ୍ୟାଡାମ କହୁଛନ୍ତି ଦେବେ ଆଜି ଯଦି ସୁବିଧା ନ ହେଇପାରିବ କାଲିକି ଦେବେ କିନ୍ତୁ ଦବାଟା ଫାଇନାଲ ମନସ୍ଥ କରିଛନ୍ତି ମାନେ ଦବା ପାଇଁ ସେ କେବେ ମୁକର ଯିବେନି ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି ଏବେ ବି ଦେବେ ଆଗକୁ ବି ଦଉଥିବେ ତେଣୁ ଜମାରୁ ଟେନସନ ନିଅନ୍ତୁନି ସେ ଦେବେ ସାମ୍ବାଦିକ ମାନେ ପଚାରୁଛନ୍ତି ସତରେ ଖୋଲିବ ନା ରେ ସାର୍ ଖୋଲିବନି କେମିତି ଖୋଲି ଖୋଲିକିରି ଦେଖୁଛ ପୁରା ରାଇଜ ଖୋଲି ସାରିଲେଣି ତମେ କହୁଛ ଖୋଲିବନି ଜାଗା ଉପରେ ଖୋଲିବ ନା ଆଉ ତମେ ଯୋଉଠି ପାର ସେଇଠି କହିବ ସେଇଠି ଖୋଲିବ ଠିକ ପଏଣ୍ଟ ଉପରେ ଖୋଲିବ ସେ ଖାଲି ଫାସଟା ପକେଇଛନ୍ତି ବା ସେ କଣ ଗଣ୍ଠି ପକେଇ ଦେଇଛନ୍ତି ନା ଖୋଲି ପାରିବନି ସେ ଫାସଟା ପକେଇ ଦେଇଛନ୍ତି ଖାଲି ଜଷ୍ଟ ଟାଣିଦେବେ ଆପେ ଆପେ ଖୋଲିଯିବ ଟେନସନ ନିଅନି ମ୍ୟାଡାମଙ୍କ ଇରାଦା ଜାଣିପାରୁଛନ୍ତି ନା ଥରେ ଖୋଲି ସାରିଲା ପରେ ଆଉ ଛାଡ଼ିବେନି ସିଏ ତମେ ଯେତେ ଖସିକି ଯାଅ ଟୋଟାଲି ଛାଡ଼ିବାର ପ୍ରଶ୍ନ ଉଠୁନି ପୁରା ଭିଡ଼ିକି ଧରିବେ ସିଏ ତେଣୁ ଖୋଲିବା ଆଗରୁ ସାବଧାନ ଜାଣିଶୁଣିକି ଖୋଲିବା କଥା କହୁଥିବ ଖୋଲି ଦେବା ପାଇଁ କହୁଥିବ ସିଏ ଫାସ ଖୋଲି ଦେଇଥିବେ ତମେ କହିବ ନା ଲୋ ବାବା ଇଏ ପାରିବୁନୁ ଆମେ ଆମେ ପଳଉଛୁ ସେମିତି ହବନି ମ୍ୟାଡାମ ଛାଡ଼ିବେନି ସତରେ ମ୍ୟାଡାମ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛନ୍ତି ପାଖରେ ଏକ ଫୁଟି ସେମାନେ ଥିଲା ମୁହଁ ନାକ ପାଟି ସବୁ ବନ୍ଦ କରିକି ନେଇଗଲ ସେ ଯଦି ବିଚରା ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଯାଇଥାନ୍ତା ମରି ଯାଇଥାନ୍ତେ କଣ ହେଇଥାନ୍ତା ସେଥିପାଇଁ କିଏ ଦାୟୀ ହେଇଥାନ୍ତା କେନ୍ଦ୍ର ଦାୟୀ ନା ନାକ ପାଟି ବନ୍ଦ କରୁଛ ଏବେ ଇଡି ଆସିକି ତା ନାକ ପାଟି ଖୋଲିଛି ବୁଝିଲ ପ୍ରେସ କନଫରେନ୍ସ କରିଥାନ୍ତା ତାପରେ ଗୋଟେ ସିଷ୍ଟମେଟିକ ସିଏ ଯେମିତି ଆରେଷ୍ଟ ହବା କଥା ସେମିତି ଯାଇଥାନ୍ତା କଣ କଲ ଚଣ୍ଡାଳ ତମେ ମାରି ପକେଇଲ ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ ହଁ ମୁଁ କଣ ସେମିତି ଦୋଷ କରିପାରେ ମୋ ଚେହେରା ଦେଖନ୍ତୁ କେତେ ନିରୀହ ଦେଖା ହଉଛି ମୁଁ ଆପଣମାନେ କିଛି ନ ବୁଝି ନ ସୁଝି ମତେ ବଦନାମ କଲେ
ଏ ଦୁନିଆ ବଡ଼ ଦଣ୍ଡରେ ମୋତେ ଭିକାରୀ ସଜେଇ ଦେଲେ, ପଦନାମ ଗଳିର ଝିଅ ବନେଇ ଦେଲେ, ମୁଁ କେମିତି ମୁଣ୍ଡ ଟେକିକି ବାଟ ଚାଲିବି, ମୋ ଗଇତା କେମିତି ତା ନଣ୍ଡଣ୍ଡ ଟେକିକି ବାଟ ଚାଲିବ, ସେ କଥା ଆପଣ ଚିନ୍ତା କରନ୍ତୁ। କହିଦେଲା କଥା ବୋଇଗଲା ପାଣି, ମୁଁ ଶଳାଟି ଶଳା ବଡ଼ ଚୋରଡ଼ି, ଆଉ କ'ଣ କେହି ଚୋର ନାହାନ୍ତି ଏ ରାଇଜରେ, ମୁଁ କ'ଣ କେଉଁ ଗରିବକୁ ମାରିକି ଚଳିଛି, ଶଳା ବଡ଼ ବଡ଼ିଆଙ୍କୁ ଚାଞ୍ଚିଛି, ଏଥିରେ କ'ଣ ମୋର ଏତେ ଦୋଷ ହେଇଗଲା। ପାଞ୍ଚ ବର୍ଷର ଛୋଟ ଛୁଆଟା କଣ ହଜି ହେଇଛି ନା କଣ? ମିଡ଼ିଆ ବାଲା ଖୋଜିକି ଦିଅ, ଆସିକି ତ ବଡ଼ ଚୋର ଘେରିଦେଲ ତାକୁ, ସେ ତା ଛୁଆଟା ପାଉନି, ତାକୁ ଖୋଜିକି ଦେଇପାରିଲ ନା? ଲୁହ ପଡିବ, ମୁଁ ଭାବିନି ହଜି ହେଇଛି ବୋଲି, ହଜି ହେଇଛି ମିଡ଼ିଆ ବାଲା ହଉଛି ଖୋଜିକି ଦେବେ। ଏ ଲୁହ ଏମିତି ବହୁତ ଲୋକ କହିଲେଣି, ସିଏ ଘର ଭଙ୍ଗା ମିଡ଼ିଆ ଉପରେ କିଛି ଲୁହ ଫୁହ ପଡୁନି, ବୁଝିଲ ନା? ତମେ ସେଥିପାଇଁ ଜମାର ଟେନସନ ନିଅନି, ବହୁତ ଘର ବି ସେ ଭାଙ୍ଗିଛନ୍ତି ଏ ମିଡ଼ିଆ ଏମିତି ଭିତରେ ଷଣ୍ଡ ପୁରେଇକି, ତେଣୁ ତମେ ତା ପାଇଁ ଓରିଡ଼ ହୁଅନ୍ତୁନି, ସିଏ ଲୁହ ଫୁହ କିଛି ପଡିବନି, ଯଦି ହଜି ହେଇଛି କୁହ, ସିଏ ଆଣି ଖୋଜିକି ଦେଇଦେବେ। ମ୍ୟାଡାମଙ୍କ ଦୁଃଖ ଟିକେ ବୁଝନ୍ତୁ, ସିଏ ଏଇ ଜାଗାରେ ହାଲୁ ବାଗିଆ କରିକି ଟିକେ ଛୋଟିଆ ପ୍ରବଚନ ଟିକେ ଦବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ସେ ପ୍ରବଚନଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ନିର୍ଦ୍ଦୋଷ, ସିଏ ଦୋଷୀ ନୁହନ୍ତି, ତାଙ୍କୁ ଦୋଷୀ ସଜେଇ ଦିଆଯାଇଛି, ତାଙ୍କୁ ଫସେଇ ଦିଆଯାଇଛି, ଭାରି ନିରୀହ ପିଲାଟିଏ ସିଏ। ଆମକୁ କହିବାର ଅର୍ଥ ହଉଛି, ଏତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ମୋ ମୁହଁ ନାକ ପାଟି ସବୁ ବନ୍ଦ କରିକିରି ମୋତେ ଜେଲକୁ ନେଉଥିଲା, ଜେଲରୁ କୋର୍ଟ ଭିତରକୁ ନେଉଥିଲା, ମୋତେ କହିବାର ସୁଯୋଗ ଦେଉନଥିଲା। ଇଡି ଆସିଲା ପରେ ମୁଁ ଏବେ ଟିକେ କହିପାରୁଛି, ମୋ ନାକ ପାଟି ଖୋଲି ଯାଇଛି ହେଲା। ସେ ଇଡି ଆସନ୍ତୁ କି ତଦନ୍ତକାରୀ ସଂସ୍ଥା ଆସନ୍ତୁ, ଥରେ ମୋ ଗଢିଆରେ ଯଦି ତାଙ୍କୁ ମୁଁ ବୁଡ଼େଇ ନ ଦେଇଛି, ସେ ଶଳା ସମସ୍ତେ ଜାଣିପାରିବେ ମୁଁ ଜିନିଷଟା କ'ଣ। ଶଳା ବାଚସ୍ପତି ବୁଢ଼ା ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ି ନାହିଁ ବେ, ବୁଢ଼ାକୁ କାଦୁଅରୁ ମୁଁ ଘାଣ୍ଟି ଦେଇଛି ଏକଦମ। ତମେ ମୋତେ କ'ଣ ଠରେଇଛ କି ବେ, ମୋ ନାକ ପାଟି ବନ୍ଦ କରିବ? ଇଡି ଆଇଲା, ଦେଖ କ'ଣ ହଉଛି, ପରବର୍ତ୍ତୀ ବଲ୍ ସୁନ୍ଦର ବ୍ୟାଟିଂ। ସେ ଇଡି ହଉ କି ଚଡି ହଉ, କାହାକୁ ମୁଁ ଛାଡ଼ିବିନି, ବୁଝିଲୁ? ଏବେ ବି ଯଦି ମୋ ଅଣ୍ଟା ଧରିକି ଥରେ ହଲେଇ ଦେମି, ଖଣ୍ଡିଆ ଖଣ୍ଡିଆ ଯାହାର ସବୁ ଜିନିଷ ଥିବ ଏବେ ବି ଗଳିକି ତଳେ ସବୁ ଗଡ଼ିବ, ଖାଲି ତମେ ଖାଲି ଗଣି ଗଣିକି ଘରକୁ ଯିବ, ବୁଝିଲ? ସେ ନେତା ହଉ କି ମନ୍ତ୍ରୀ ହଉ, ସମସ୍ତଙ୍କ ପେଡ଼ି ମୋ ପାଖରେ, ବୁଝିଲ ନା? ଖାଲି ଇଡିଟା ଆସିଯାଉ, ଇଡି ଥରେ ବୁଡ଼ ମାରୁ ମୋ ଗଡ଼ିଆର, ତାପରେ ଦେଖିବ ଶଳା କଣ ଠଉରେଇଛ କି ବେ, ଛିଣ୍ଡା ବହି ଛିଞ୍ଛ ତର ସରୁ ସରୁ ବେଲପତର ଉଡ଼େଇ ଦେବି ସିଧା, ବୁଝିଲ? ସା ଲଜ୍ଜାରେ ଗାଣ୍ଡି ଟେକିକି ମୁଁ ବାଟ ଚାଲି ପାରୁନି, ତମେ କଣ ଭାବିଛ କି ମତେ?